ଆଜି ଗରମ ପଡ଼ିଲା, ପ୍ରଚଣ୍ଡ ଗ୍ରୀଷ୍ମରେ ଯେତେବେଳେ ଜନତା ଜନାର୍ଦ୍ଦନ ଡହଳ ବିକଳ ହଉଛନ୍ତି, କାଳିଆ ସାଆନ୍ତଙ୍କୁ କଣ ଗରମ ହଉନି? କାଳିଆ ସାଆନ୍ତଙ୍କ ଶରୀରରୁ କଣ ଝାଳ ବୁହେନି? ଆପଣ କହିବେ, ସିଏ ତ ଦାରବୀ ତନୁ ଧାରଣ କରିଛନ୍ତି, ତାଙ୍କୁ କଣ ଗରମ ହଉଛି? ତାଙ୍କୁ କଣ, ତାଙ୍କ ଶରୀରରୁ କଣ ଝାଳ ବହୁଛି? ଅବିଶ୍ୱାସ ଲାଗୁଛି କି ପ୍ରିୟ ଆତ୍ମନ? ନା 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 ନା, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଏ ଗରମ ଦିନରେ ଝାଳ ବୋହିଥାଏ। ଗରମ ହୋଇଥାଏ କାଳିଆ ସାଆନ୍ତଙ୍କୁ। ତମେ କହିବ, କିପରି ଝାଳ ବୁହେ? ଗମ ଗମ ହୋଇ ଝାଳ ବୋହିଯାଏ। କାଳିଆ ପୁଷ୍ପାଳକ ମହାପ୍ରଭୁଙ୍କର ଶ୍ରୀମୁଖକୁ ପୋଛି ଦିଅନ୍ତି। ମହାପ୍ରଭୁଙ୍କର ଶ୍ରୀମୁଖାରବିନ୍ଦରେ, ଶ୍ରୀଅଙ୍ଗରେ ନାକୁଆସି, ନାକଚଣା, ବିବିଧ ଅଧରମାଳା ଯଦି ଆପଣ ଦେଖିବେ, ସେଥିରୁ କାଳିଆ ସାଆନ୍ତର ମୁଖାର ବିନ୍ଦରୁ କଳା ଛାଡ଼ି ସେ ଫୁଲରେ କଳା ରଙ୍ଗ ଲାଗି ଯାଇଥିବ। ଝାଳ ବୋହିଲେ ଯେପରି ଲୁଗା ଓଦା ହେଇଯାଏ, କାଳିଆ ସାଆନ୍ତ ରାତିରେ ଯୋଉ ଲୁଗା ପିନ୍ଧିକିରି ଶୋଇଥିବେ, ସେ ଲୁଗା ମଧ୍ୟ ଓଦା ହେଇଯାଇଥିବ। ସତରେ ତାଙ୍କ ଦେହରୁ ଝାଳ ବୁହେ। କିଏ ଅବିଶ୍ୱାସ କରୁ, କିଏ ବିଶ୍ୱାସ କରୁ, ବିଶ୍ୱାସ ମୂଳରେ ଭଗବାନ ସର୍ବତ୍ର ବିଦ୍ୟମାନ ଥାନ୍ତି। ଚର୍ମ ଚକ୍ଷୁରେ ଯିଏ ନ ଦେଖିଛି, ତାହା କି ବିଶ୍ୱାସ କିଏ କରିପାରେ? କାଳିଆ ସାଆନ୍ତ କିପରି ଗରମ ହୁଏ, କିପରି ଝାଳ ହୁଏ, ଏ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ସେ କିପରି ତାଙ୍କର ସର୍ବାଙ୍ଗ ଶରୀରରୁ ଆପାଦ ମସ୍ତକ ପର୍ଯ୍ୟନ୍ତ କିପରି ଶୀତଳ ଉପଚାର ହବ, ଏଇ ଚନ୍ଦନ ଯାତ୍ରାର ଏଇ ଅୟମାରମ୍ଭ। ପୂର୍ବରାତ୍ରରୁ ବୈଶାଖ ଶୁକ୍ଳ ଦ୍ୱିତୀୟା ତିଥି, ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବା ପାଇଁ 7 ଦିନ ତଳୁ ମହଣ ମହଣ ଚନ୍ଦନ, ଏ ଗିନେ ଦିଗିନା ନୁହେଁ, ବଡ ବଡ ପିତ୍ତଳ ପିଙ୍ଗଣରେ ମହଣ ମହଣ ଚନ୍ଦନ କାଠ ଘଟୁଆରୀ ସେବକ ଚନ୍ଦନ ଘରେ ଘୋରି ରଖିଥାନ୍ତି ଏବଂ ସେ ଚନ୍ଦନ ଅଧିବାସ ହୋଇ ରହିଥାନ୍ତି।